ଓଡ଼ିଆ କେବେ ଜନ୍ମ ହେଲା ସେଇଟା ଅଲଗା କଥା, କିନ୍ତୁ ଯେଉଁମାନେ ଯେଉଁ ମସିହାରେ ଯେଉଁ ତିଥିରେ ଜନ୍ମ ହେଇଛନ୍ତି ତାଙ୍କୁ ଭଗବାନ ଜନ୍ମ ଦେଇଛନ୍ତି ବୋଲି ଆମେ କହୁଛୁ, କିନ୍ତୁ ଆମେ ଯାହାଙ୍କୁ ପ୍ରଥମ ଦେଖିଥିଲୁ ଭଗବାନଙ୍କ ରୂପରେ ସିଏ ହେଉଛନ୍ତି ପିତା ଆଉ ମାତା। ଯେଉଁମାନଙ୍କର ଶୁଭେଚ୍ଛା ବା ଆମମାନଙ୍କ ପ୍ରତି ଆକଟ ସ୍ନେହ ଥିଲା ସିଏ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ। ତେଣୁ ସେଇମାନଙ୍କୁ ଯଦି ଜନ୍ମଦିନରେ ପ୍ରଣାମ କରାଯାଏ ବା ତାଙ୍କୁ ଯଦି ସମ୍ମାନ ଦିଆଯାଏ ସିଏ ହେଉଛି ପ୍ରକୃତରେ ଜନ୍ମଦିନର ପାଳନ। ମୋ ଜନ୍ମଦିନରେ ମୁଁ କହିଦେଇଛି ନିଜର ପିତୃମାତୃଙ୍କୁ ପୂଜନ କର, ଏବଂ ଆଜି ବିଶ୍ୱ ଦେଶ ରାଜ୍ୟ ଆଜି ଅମ୍ଳଜାନ ଖୋଜୁଛି, ଆଜି ଯେଉଁ ଶିଶୁଟିଏ ଜନ୍ମ ହେଉଛି ତା ପାଇଁ ଗଛଟିଏ ନିହାତି ଦରକାର। ରାସ୍ତା ରାସ୍ତା ଯେତିକି ଚଉଡ଼ା ହେଉଛି, ଗଛ ଯେତିକି କଟା ହେଉଛି, ରାସ୍ତା ଚଉଡ଼ା ହେଉ କିନ୍ତୁ ଯେତିକି ଗଛ କଟା ହେଉଛି ତାଠୁ ଅଧିକ ଗଛ ଲଗାଯାଉ। ଏ କଥା ଭାରତର ବିଭିନ୍ନ ରାଜ୍ୟକୁ ଆମେ ପରିବେଶ ବିଭାଗ ମନ୍ତ୍ରୀମାନଙ୍କୁ ଜଣାଇଥିଲୁ ଏବଂ ଅନେକ ରାଜ୍ୟରୁ ଏଥିପାଇଁ ସହମତି ମଧ୍ୟ ଆସିଛି। ତୃତୀୟ କଥାଟି ହେଉଛି ଏଇ ଅପ୍ରେଲ 8 ପିତୃମାତୃ ପୂଜନ ପାଇଁ ଆମେ ଉଦ୍ଦିଷ୍ଟ ଆମେ ତାକୁ ପାଳନ କରୁଛୁ, ଏବଂ ଚୈତ୍ର ଶୁକ୍ଳ ଷଷ୍ଠୀ ଯେଉଁ ଇଏ ସେବକ ଜନ୍ମ ହେଇଥିଲା ସେଦିନ ଅପ୍ରେଲ 8 ଥିଲା, ଚୈତ୍ର ଶୁକ୍ଳ ଷଷ୍ଠୀ ଥିଲା। ପରବର୍ତ୍ତୀ ପରବର୍ଷ ଠାରୁ ଅପ୍ରେଲ 8 ନିଶାମୁକ୍ତ ପାଇଁ କାର୍ଯ୍ୟକ୍ରମ ହେବ ଏବଂ ପିତୃମାତୃ ପୂଜନ ହେବ, ଚୈତ୍ର ଶୁକ୍ଳ ଷଷ୍ଠୀଟା ଭାଇ ଭଉଣୀର ମିଳନ ଉତ୍ସବ ଅନୁଷ୍ଠିତ। ତେଣୁ ଆମେ ଆଉ ଅଧିକ କ'ଣ କହିବୁ, ମୋର ଜନ୍ମଦିନକୁ ମୁଁ ନିଜେ ଗୁରୁତ୍ୱ ବି ଦିଏ ନାହିଁ, ଅନ୍ୟମାନେ ଗୁରୁତ୍ୱ ଦେଉଛନ୍ତି। ତାଙ୍କୁ ମୁଁ କହିଦେଇଛି ପିତୃମାତୃ ପୂଜନ କର, 17 ଗଛ ସର୍ବନିମ୍ନ ଲଗାଅ, ଭିନ୍ନକ୍ଷମ ପୁଅ ଝିଅମାନଙ୍କୁ ଖାଇବାକୁ ଦେଇ ଖୁସି କର, ଏବଂ ଆମର ମହାନ ସଂସ୍କୃତି ସତ୍ୟନାରାୟଣଙ୍କର ପୂଜା। ଏତିକି ହେଉଛି ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ନିଶାକୁ ଉତ୍ସାହିତ କରୁଛୁ ତେଣୁ ସେମାନେ ତାକୁ ପାନ କରିବାରେ କିଛି ଅସୁବିଧା ନାହିଁ। 40 ତଳେ କିମ୍ବା 50 ତଳେ ଆମେ ଯେତେବେଳେ ଏଇ ଗାଁ ଗହଳି ଜନ୍ମ ହେଇଥିଲୁ, କି କାଁ ଭା କେଉଁଠି ଗୋଟିଏ କି ଖଜୁରୀର ଚାରି ଟିକେ ପିଉଥିଲା। ଆଜି ତ ପିଲାମାନେ ମଦ୍ୟ ଖାଇ ନ ମରନ୍ତୁ, ଇଏ ଗୋଟେ ବଡ଼ ମାନେ ଆହ୍ୱାନ ହେଇପାରେ। ଆଉ ମାନେ ମଦ ଖାଇକି କେହି ମରୁନାହାନ୍ତି, କାହିଁକି ଏମିତି ମଦ ମୃତ୍ୟୁ ଜଣାପଡ଼ୁନି। ତେବେ ଓଡ଼ିଶା କଥା ମୁଁ କହୁଛି, ବିହାରରେ ହେଲା, କିନ୍ତୁ ମୋଟାମୋଟି କଥା ମଦ୍ୟ ଯଦି ହାଟରେ ବଜାରରେ ସ୍କୁଲ କଲେଜ ପାଖରେ ଡାକ୍ତରଖାନା ପାଖରେ ଆମେ ଖୋଲିବା, ସରକାର ଖୋଲିବେ, ପ୍ରଶାସନ ଖୋଲିବ, ତାହେଲେ ପିଲାମାନେ ଖାଇବେନି ଆଉ କ'ଣ କରିବେ। ଚକୋଲେଟ୍ ବିକ୍ରି ହେଲେ ତ ପିଲାମାନେ ଚକୋଲେଟ୍ ଖାଇବେ, ତେଣୁ ସେଥିପାଇଁ କଟକଣା ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମେ ଆପଣମାନେ ଜାଣିଛନ୍ତି ଆମେ ଯେତେବେଳେ ଗଞ୍ଜେଇ କଥା କହିଲୁ, ଗଞ୍ଜେଇ ସରକାର ଗ୍ରହଣ କଲେ ଓଡ଼ିଶା ସରକାର, ଗଞ୍ଜେଇ ଫର୍ରେ କରିବା ପାଇଁ ମଧ୍ୟ ଅନେକ ମାନେ ଯୁକ୍ତି କଲେ। ଯେତେବେଳେ ଗୁଟୁକାକୁ ସରକାର ବ୍ୟାନ୍ କଲେ, କିନ୍ତୁ ଗୁଟୁକା ଆଜି ଦେଖିବେ ଗୁଟୁକା ହାର ଲମ୍ବିଛି। ତେଣୁ ମଣିଷ ତ ସଚେତନ ହେଉନି, ଆମେ ଖାଲି ସରକାରଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ, ପାଠୁଆ ପିଲାମାନେ ମଧ୍ୟ ଏଥିରେ ମାନେ ଅଗ୍ରଣୀ ଭୂମିକା ନେଉଛନ୍ତି। ତେଣୁ ମୋଟାମୋଟି କଥା ପଥଭ୍ରଷ୍ଟ ହେବା ପାଇଁ ସେମାନଙ୍କ ପାଖରେ କର୍ମସଂସ୍ଥାନ ଆଜି ଅଭାବ ଅଛି ଏବଂ ନିଶାକୁ ଉତ୍ସାହିତ କରାଯାଉଛି। ତେଣୁ କର୍ମସଂସ୍ଥାନ ଯଦି
ଆସନ୍ତା ଯେଉଁ ନିର୍ବାଚନ ଆସୁଛି ମୁଁ ସରକାରକୁ ଓଡ଼ିଶା ସରକାର ନୁହେଁ ସମଗ୍ର ଭାରତବର୍ଷର ସବୁ ରାଜ୍ୟ ସରକାରଙ୍କୁ ଜଣେଇବି ଆଉ ନିବେଦନ କରିବି କରିଛି କରୁଛି କରିବି ମଧ୍ୟ ଆପଣମାନେ କର୍ମସଂସ୍ଥାନ ସୃଷ୍ଟି କରନ୍ତୁ ପିଲାଗୁଡ଼ାକ ଅନ୍ତର ନିଯୁକ୍ତି ପାଇଲେ ଏସବୁ ଜିନିଷରୁ ନିବୃତ୍ତ ହେବେ ଆଉ ମଦ୍ୟ ଉପରେ ଗୋଟେ କଟକଣାର ଶ୍ରୀମଦ ବାବାଙ୍କର ଏଇ ଯେଉଁ ଜନ୍ମଦିନ ବିବିଧ ସାମାଜିକ ସେବା କାର୍ଯ୍ୟକ୍ରମକୁ ନେଇକରି ପ୍ରତିବର୍ଷ ଏହା ପାଳିତ ହେଉଛି ବିଶେଷ ଭାବରେ ଯୁବକମାନଙ୍କ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ପାରିବାରିକ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ଯେଉଁ ପ୍ରକାର ବିଭ୍ରାନ୍ତିକର ବା ପଥଭ୍ରଷ୍ଟ ଚିନ୍ତାଧାରା ସୃଷ୍ଟି ହେଉଛି ଏବଂ ସମାଜ ବର୍ତ୍ତମାନ ନିଶା ପାଇଁ ଯେଉଁ ଦିଶାହୀନ ହୋଇକରି ଚାଲୁଛି ସାମାଜିକ ସମସ୍ୟା ଦୁର୍ଘଟଣା ଆଜି ପାରିବାରିକ ଜୀବନ ବିପର୍ଯ୍ୟସ୍ତ ତାର ଗୋଟିଏ ମୁଖ୍ୟ କାରଣ ହେଉଛି ନିଶା ସେଇ ନିଶା କେମିତି ଏ ସମାଜରୁ ଦୂରୀଭୂତ ହୋଇପାରିବ ସମାଜର ଯୁବକମାନେ କେମିତି ଠିକ୍ ଭାବରେ ତାଙ୍କର ଭବିଷ୍ୟତ ଜୀବନକୁ ଅତିବାହିତ କରିବେ ସେଥିପାଇଁ ଶ୍ରୀମଦ ବାବାଙ୍କର ଜନ୍ମଦିବସକୁ ନିଶାମୁକ୍ତ ଯୁବକମାନଙ୍କର ଏକ ସଂକଳ୍ପର ଦିବସ ଭାବରେ ଆମେ ପାଳନ କରୁଛୁ ଆଉ ଆଜି ବିଶ୍ୱପ୍ରେମୀ ବାବା ବଳିଆଙ୍କର ଜନ୍ମଦିବସ ପାଇଁ ମୁଁ ବାରିପଦାରୁ ଆସିଛି ଆଜି ରକ୍ତଦାନ କରିବି ଏବଂ ଆଜି ଯେଉଁ ଆମର ଆଶ୍ରମର ଗୋପାଳ ଭାଇ ଯାହାଙ୍କର ଉଦ୍ୟମରେ ମାନେ ନିଶା ନିବାରଣ ପାଇଁ ଯେଉଁ ଆମର ସଚେତନା କାର୍ଯ୍ୟକ୍ରମ ହେଉଛି ଗୋପାଳ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଗୋପାଳ ଭାଇ ସବୁଥର ଏଇ କାର୍ଯ୍ୟକ୍ରମକୁ କରିଆସୁଛନ୍ତି ଏବଂ ସିଏ ସବୁଥର ଆମର ଯେତେ ଗୁରୁ ଭାଇ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରନ୍ତି ଏବଂ ଆମେ ସବୁ ଆସି ଏଇ ଯେଉଁ ନିଶା ନିବାରଣ ପାଇଁ ମୁଁ ଆଜିକୁ 109 ଥର ଆଗରୁ ବ୍ଲଡ୍ ଦେଇଛି ଏବଂ ଆଜି ବାବାଙ୍କର ଜନ୍ମଦିନ ପାଇଁ ମୁଁ ମଧ୍ୟ ରକ୍ତଦାନ କରିବି 110 ଥର ଆଜି ହେବ କମ୍ପ୍ଲିଟ୍ ହେବ ବାର୍ତ୍ତା ଏହା ଦେବି ଯେ ରକ୍ତଦାନ କଲେ ଲୋକଙ୍କର ଯେଉଁ ଗୋଟେ କକୁଆ ଭୟ ଅଛି ଯେ ଦୁର୍ବଳ ହୋଇଯିବେ କିମ୍ବା କିଛି ଆମର ଦେହରୁ କ୍ଷତି ହୋଇଯିବ ସେମିତି କିଛି ନାହିଁ କାରଣ ରକ୍ତ ଯେତେ ଦେବେ ଦେହ ସେତେ ସୁସ୍ଥ ରହିବ ଦେହ ସେତେ ଆକ୍ଟିଭ୍ ରହିବ କୌଣସି ଡିଜିଜ୍ ହେବନି ହାର୍ଟ ପ୍ରୋବ୍ଲେମ୍ ହେବନି ବ୍ଲଡ୍ ପ୍ରେସର ହେବନି ଏବଂ ବହୁତ କିଛି ଡିଜିଜ୍ ମଧ୍ୟ ହେବ ନାହିଁ ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ଆମ ରକ୍ତରେ ଆଉ ଜଣଙ୍କର ଗୋଟେ ଜୀବନ ବଞ୍ଚିବ ସେଇଟା ଗୋଟେ ବଡ଼ ଜିନିଷ ଯେଉଁଟାକି ଆମର ବାବା ବଳିଆଙ୍କର ପ୍ରେରଣାରେ ଆମେ ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସୁଛୁ जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।